ମିଶିଲା ରାଜ୍ୟସଭା ଓ ଲୋକସଭା ଟିଭି। ନୂତନ ଟିଭିର ନାମ ସଂସଦ ଟିଭି। ଏବେ ଦୁଇଟି ନୁହେଁ, ଗୋଟିଏ ଚ୍ୟାନେଲରେ ସଂସଦର କାର୍ଯ୍ୟକ୍ରମ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ରବି କପୁର ସିଇଓ ଭାବରେ ନିଯୁକ୍ତ। ଉଭୟ ସଂସଦର କାର୍ଯ୍ୟକ୍ରମ ଏହି ସଂସଦ ଟିଭି ମାଧ୍ୟମରେ ପ୍ରସାରଣ କରାଯିବ। ରାଜ୍ୟସଭା ଟିଭି ଏବଂ ଲୋକସଭା ଟିଭି ମିଶ୍ରିତ ହୋଇ ଗୋଟିଏ ନୂତନ ଚ୍ୟାନେଲ ହୋଇଛି। ଏହି ନୂତନ ଟିଭିର ନାଁ ସଂସଦ ଟିଭି ହେବ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ରବି କପୁର ଏକ ବର୍ଷ ପାଇଁ ଏହାର ସିଇଓ ଭାବରେ ନିଯୁକ୍ତ ହୋଇଛନ୍ତି। ରବି କପୁର ଏହା ପୂର୍ବରୁ କେନ୍ଦ୍ରୀୟ ମନ୍ତ୍ରଣାଳୟର ବିଭିନ୍ନ ବିଭାଗରେ କାର୍ଯ୍ୟ କରି ଅବସର ନେଇଥିଲେ, ଯାହା ମଧ୍ୟରେ ପେଟ୍ରୋଲିୟମ୍ ଓ ଟେକ୍ସଟାଇଲ୍ ମନ୍ତ୍ରଣାଳୟ ସାମିଲ ଥିଲା। ଗତ ବର୍ଷ ଜୁନ୍ ମାସରେ ଏହି ମିଶ୍ରଣର ସୂଚନା ମିଳିଥିବା ବେଳେ ସୋମବାର ରାଜ୍ୟସଭା ସଚିବାଳୟ କାର୍ଯ୍ୟାଳୟ ପକ୍ଷରୁ ଏହାର ଘୋଷଣା କରାଯାଇଥିଲା। ଏହି ମିଶ୍ରଣ ସମ୍ପର୍କରେ ଜଣେ ଅଧିକାରୀ କହିଛନ୍ତି, ଲୋକସଭାର ଲାଇଭ୍ ପ୍ରକ୍ରିୟା ଲୋକସଭା ଟିଭିରେ ପ୍ରଦର୍ଶିତ ହେବ ଏବଂ ଅପର ହାଉସ୍ର ପ୍ରକ୍ରିୟା ରାଜ୍ୟସଭା ଟିଭିରେ ସିଧା ଦେଖାଯିବ। ସଂସଦର ମିଳିତ ଅଧିବେଶନ ଏବଂ ସଂସଦୀୟ କାର୍ଯ୍ୟ ବ୍ୟତୀତ ଉଭୟ ଚ୍ୟାନେଲ ସାଧାରଣ ବିଷୟବସ୍ତୁ ପ୍ରସାରଣ କରିପାରିବେ। ଏହା ଲୋକସଭା ଟିଭିରେ ହିନ୍ଦୀରେ ଏବଂ ଇଂରାଜୀରେ ରାଜ୍ୟସଭା ଟିଭିରେ ପ୍ରସାରିତ ହେବ। ଗତବର୍ଷ ନଭେମ୍ବରରେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହି ଦୁଇଟି ଚ୍ୟାନେଲର ମିଶ୍ରଣ କରିବା ପାଇଁ ଏକ ପ୍ୟାନେଲ ଗଠନ କରିଥିଲେ। ଏହି ପ୍ୟାନେଲର ସୁପାରିଶ କ୍ରମେ ଦୁଇ ସଂସଦର କାର୍ଯ୍ୟକ୍ରମ ଦେଖିବା ପାଇଁ ଆଉ ଦୁଇଟି ଟିଭି ଚ୍ୟାନେଲ ଖୋଲିବାକୁ ପଡ଼ିବ ନାହିଁ। ଉଭୟ ସଂସଦର କାର୍ଯ୍ୟକ୍ରମ ଏହି ସଂସଦ ଟିଭି ମାଧ୍ୟମରେ ପ୍ରସାରଣ କରାଯିବ। ସୂଚନା ମୁତାବକ ଲୋକସଭା ଅଧ୍ୟକ୍ଷ ଓ ରାଜ୍ୟସଭା ସଭାପତିଙ୍କ ମିଳିତ ନିଷ୍ପତ୍ତି ପରେ ଏପରି ପଦକ୍ଷେପ ନିଆଯାଇଛି। ଭାରତରେ ଲୋକସଭାର କାର୍ଯ୍ୟ ଦିବସକୁ ଲୋକସଭା ଟିଭି ମାଧ୍ୟମରେ ପ୍ରସାରଣ କରାଯାଉଥିଲା। 1999 ଏହି ଟିଭି ଚ୍ୟାନେଲର ଶୁଭାରମ୍ଭ କରାଯାଇଥିଲା। କିଛି ବର୍ଷ ପରେ ଏହି ଚ୍ୟାନେଲରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ଲୋକସଭାର ପ୍ରଶ୍ନକାଳ ଓ ଶୂନ୍ୟକାଳ ଭଳି କାର୍ଯ୍ୟକ୍ରମକୁ ଲାଇଭ୍ ଟିଭି ମାଧ୍ୟମରେ ପ୍ରସାରଣ କରାଯାଉଥିଲା। ସେହିଭଳି ରାଜ୍ୟସଭା ଟିଭି 2011 ଆରମ୍ଭ ହୋଇଥିଲା, ଯେଉଁଥିରେ ଲୋକସଭାର ଲାଇଭ୍ ପ୍ରସାରଣ ବ୍ୟତୀତ ରାଜନୈତିକ, ସରକାରୀ ଓ ଅନ୍ୟ କାର୍ଯ୍ୟକ୍ରମମାନ ପ୍ରସାରଣ କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।